टी20 विश्वकप 2023 ପାଇଁ ନ୍ୟୁଜିଲାଣ୍ଡ ଦଳ ଘୋଷଣା। ଜାଣନ୍ତୁ ଅପଡେଟ୍। ନୂଆଦିଲ୍ଲୀ ଟି20 ମହିଳା ବିଶ୍ୱକପ୍ 2023 ପାଇଁ ନ୍ୟୁଜିଲାଣ୍ଡ ଦଳ ଘୋଷଣା କରାଯାଇଛି। ସୋଫି ଡିଭାଇନ୍ ଦଳର ନେତୃତ୍ୱ ନେଉଥିବା ବେଳେ ୱିକେଟ୍ କିପର ବର୍ନାର୍ଡିଟ୍ ବେଜୁଟେନ୍ ହାଇଟ୍ ବିଶ୍ୱକପରେ ଦଳକୁ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ଦକ୍ଷିଣ ଆଫ୍ରିକାରେ ଆୟୋଜିତ ହେବାକୁ ଥିବା ଏହି ବିଶ୍ୱକପ୍ 15 ଜଣିଆ ଦଳରେ ସେ ନିଜ ସ୍ଥାନ ପକ୍କା କରିଛନ୍ତି। ନବଦାସ ହତ୍ୟାକାଣ୍ଡରେ କ୍ରାଇମବ୍ରାଞ୍ଚର ତନାଘନା, ଗୁଳିକାଣ୍ଡରେ ଆହତ ଜୀବନ ନାୟକଙ୍କ ବୟାନ ରେକର୍ଡ କନକ। ସମ୍ବଲପୁର ବୁର୍ଲା ମେଡିକାଲରେ କ୍ରାଇମବ୍ରାଞ୍ଚ ଟିମ୍ ମନ୍ତ୍ରୀଙ୍କୁ ଗୁଳି ମାଡ଼ ସମୟରେ ଆହତ ହୋଇଥିବା ଜୀବନ ନାୟକଙ୍କୁ ମେଡିକାଲରେ ପଚରାଉଚରା କରିଛି ଟିମ୍। ଗୋପାଳ ଚଳାଇଥିବା ଗୁଳି ଜୀବନ ନାୟକଙ୍କ ମନ୍ତ୍ରୀଙ୍କୁ ପାଦ ଛୁଇଁବାକୁ ନେଇଥିଲାବେଳେ ଗୁଳି ତାଙ୍କ ବେକକୁ ଛୁଇଁ ଚାଲିଯାଇଥିଲା। ଆହତ ଅବସ୍ଥାରେ ତାଙ୍କୁ ବୁର୍ଲାରେ ଭର୍ତ୍ତି କରାଯାଇଥିଲା। ଗ୍ରାମ୍ୟ ବ୍ୟାଙ୍କରୁ ସଶସ୍ତ୍ର ଡକାୟତ, ଅଭିଯୋଗ ଲକ୍ଷାଧିକ ଟଙ୍କା ଲୁଟ୍, 4 ଯୁକ୍ତ ଫେରାର। କାମାକ୍ଷାନଗର ଗ୍ରାମ୍ୟ ବ୍ୟାଙ୍କରୁ ଦୁର୍ବୃତ୍ତମାନେ ମାରଣାସ୍ତ୍ର ଦେଖାଇ ଲୁଟ୍ କରିଛନ୍ତି। ଏପରି ଅପରାଧିକ ଘଟଣା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅନ୍ତର୍ଗତ ମହାବେରଡ଼ରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ହୋଇଛି। ଖବର ଅନୁସାରେ 2ଟି ବାଇକ୍ରେ 4 ଜଣ ମୁଖା ପିନ୍ଧି ପ୍ରଥମେ ବ୍ୟାଙ୍କ ଭିତରେ ପଶିଥିଲେ। ପରେ ସେମାନେ ଖଣ୍ଡା ଦେଖାଇ ରିଭଲଭରରେ ସିସିଟିଭିକୁ ଗୁଳି କରି 3ଟି ବାକ୍ସ ନେଇ ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ସହିତ କୋଟିଏରୁ ଅଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ଅନୁମାନ କରାଯାଇଛି। ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ବାଲିଆ ମାଫିଆଙ୍କ ଆକ୍ରମଣ, ଟେକାପଥର ଫିଙ୍ଗିଲେ ବାଲି ମାଫିଆ। ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ବାଲି ମାଫିଆଙ୍କ ଆକ୍ରମଣ, ମାରଣାସ୍ତ୍ର ଓ ଟେକାପଥର ଫିଙ୍ଗି ବାଲି ମାଫିଆ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଫୁଲାଡି ନିକଟରେ ରେଡ୍ ବେଳେ ଏହି ଆକ୍ରମଣ ହୋଇଛି। ଆକ୍ରମଣରେ ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କ କାନ୍ଧରେ ସାମାନ୍ୟ ଆହତ ହୋଇଥିବା ବେଳେ ଡ୍ରାଇଭରଙ୍କ ମୁଣ୍ଡ ଫାଟିଛି। ମୁଣ୍ଡରେ 2ଟି ଷ୍ଟିଚ୍ ପଡ଼ିଥିବା ସୂଚନା ମିଳିଛି।